ଗୋଟେ ଖୁସିର କଥା କି ଆମ ଓଡ଼ିଶାର ୟୁଟ୍ୟୁବର ଭାଇମାନେ ଗୋଟେ ସର୍ଟ ଫିଲ୍ମ କରିଛନ୍ତି, ଯେଉଁ ଫିଲ୍ମର ନାଁ ହେଉଛି ସଂଘର୍ଷ। ତ ଏଇ ଫିଲ୍ମଟାକୁ ଭାଇମାନେ କମେଣ୍ଟ କରିଛନ୍ତି, ଲିଙ୍କ ମଧ୍ୟ ଦେଇଛନ୍ତି କି ଟିଜର ଯେଉଁ ଆସିଛି ସେଟାକୁ ରିଭ୍ୟୁ କରନ୍ତୁ। ନିହାତି ଭାବେ ରିଭ୍ୟୁ କରିବା। ଲାଷ୍ଟରେ କ'ଣ କ'ଣ ହବା ଦରକାର ସେଇ ବିଷୟରେ କଥା ହେବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦୁନିଆରେ ଦୁଇ ପ୍ରକାର ଯେକୌଣସି ଫିଲ୍ମରେ, ଲୋକ ଥାନ୍ତି। ସାଉଥ କି ହଲିଉଡ କି ଗୋଟେ ଭଲ, ଅଦର ଫିଲ୍ମରେ ଭିଲେନ୍ ଏଣ୍ଟ୍ରି କରିବା ପୂର୍ବରୁ ଏଇଭଳିଆ ସିନ୍ ଦିଆଯାଏ। ସେଇଭଳିଆ ଲୁକ୍ ଲାଗୁଛି। ତାପରେ ଭିଲିୟନ ଯିଏ ଅଛନ୍ତି, ସେ ବାଇକରେ ବସିଛନ୍ତି। ତାଙ୍କ ସାଇଡରେ ଭିଲିୟନ ମାନେ ଅଛନ୍ତି। ମେ ବି ପବ୍ଲିକ କି ତାଙ୍କ କିଛି ଭୁଲ କାମ କରିଥିବେ, ସେଇଥିପାଇଁ ତାଙ୍କୁ ମାରୁଛନ୍ତି ଗାଁ ଦାଣ୍ଡରେ, ପବ୍ଲିକ ପ୍ଲେସରେ। ଆଉ ଗୋଟେ ଶୈତାନ। ଆଉ ସବୁ ଆଉ କିଛି ଫ୍ୟାକ୍ଟ୍ରି ମାନଙ୍କରେ, ଇଟା ଫ୍ୟାକ୍ଟ୍ରି ଯାହା ଲାଗୁଛି, ଯେ ଭିଲିୟନ ଅଛନ୍ତି ତାଙ୍କର କିଛି ଫ୍ୟାକ୍ଟ୍ରି ଅଛି, ରିଚ୍ ଫ୍ୟାମିଲି ମେ ବି। ଶୈତାନକୁ ମାରିବା ପାଇଁ ତାଙ୍କ ଅଣ୍ଡରରେ ବହୁତ ଲୋକଙ୍କୁ କାମ କରୁଛନ୍ତି, କିମ୍ବା ଏଇଆ ହେଇପାରେ, ଯୋଉଠି କାମ କରୁଛନ୍ତି ଗୁଣ୍ଡା ମାନେ ଏଣ୍ଟ୍ରି କରିକି ତାଙ୍କଠୁ ଦାଦାଗିରି କରିକି ପଇସା ଆଣୁଛନ୍ତି। ଭଗବାନ ଗୋଟେ ମସିହା ପଠେଇଥାନ୍ତି। ଭଗବାନ ଗୋଟେ ମସିହା ପଠେଇ ଶୈତାନକୁ ମାରିବା ପାଇଁ। ଏ ଫ୍ୟାକ୍ଟ୍ରିକୁ ଭିଲିୟନ ମାନେ ଏଣ୍ଟ୍ରି କରିବେ ମାନେ ସେଠିକାର ଲେବର ମାନେ ଡରୁଛନ୍ତି, ଯାହା ସିନ୍ରୁ ଜଣା ପଡ଼ିଲା। ପଛପଟେ ଧୂଆଁ ଫୁଆଁ ଅଛି, ବ୍ୟାକଗ୍ରାଉଣ୍ଡ ଠିକ ଠାକ ଅଛି। ଯେ ହିରୋ ଅଛନ୍ତି, ସେ ରିସେଣ୍ଟଲି ଫାଇଟ୍ କରିକି ଆସିଛନ୍ତି। ତାଙ୍କର ଖଣ୍ଡା ଅଛି, ଯାହାକି ମର୍ଡର କରିଥିଲେ, ଆଉ ବ୍ଲଡ ଗୁଡାକ ବହି ଯାଉଛି। ତାଙ୍କ ଏକ୍ସପ୍ରେସନ ଯାହା ଲାଗୁଛି, ସେ ବହୁତ ଦିନର କାମଟାକୁ ପୁରା କରିଛନ୍ତି। ଷ୍ଟୋରିଟା ଏଇଆ ଲାଗୁଛି କି ବହୁତ ହି ଷ୍ଟ୍ରଗଲ କରିକି ଆସିଥିବେ। ସେଇ ଫ୍ୟାମିଲିଟାକୁ ଗୁଣ୍ଡାମାନେ ବହୁତ ହଇରାଣ କରିଥିବେ, ବହୁତ ଅନିଷ୍ଟ କରିଥିବେ ସେ ଫ୍ୟାମିଲିରେ। ସେଇଥିପାଇଁ ଏଇ ଭାଇ ଜଣକ ଯୋଉ ହିରୋ ଅଛନ୍ତି, ତାଙ୍କଠୁ ମୁକାବିଲା କରିଛନ୍ତି, ମାନେ ତାଙ୍କୁ ଫାଇଟ୍ କରିକି ଅଳିଆଟାକୁ ହଟେଇ ଦେଇଛନ୍ତି। ସ୍ମାଇଲ ଦଉଛନ୍ତି। ଏ ତାଙ୍କର ଅଧୁରା ସ୍ୱପ୍ନ ପୂର୍ଣ୍ଣ ହେଇଛି। ଏଇ ସର୍ଟ ଫିଲ୍ମଟାକୁ ଡାଇରେକ୍ଟର ଅଛନ୍ତି ମିହିର ଭାଇ। The life of journey, ଗୋଟେ ଜୀବନର ଯାତ୍ରାରେ କ'ଣ କ'ଣ ଅସୁବିଧା ହୁଏ, କ'ଣ କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼େ, ସେଇଟାକୁ ଏଇ ଫିଲ୍ମରେ ଦର୍ଶାଯାଇଛି, ଏଇ ସର୍ଟ ଫିଲ୍ମରେ। ଆଉ ଏଇ ଦଶହରାରେ ଏଇ ଫିଲ୍ମଟାକୁ ରିଲିଜ୍ କରାହବ। କେଉଁ ଚ୍ୟାନେଲରେ ଆସିବ ସେଇଟା ତାକୁ ଦର୍ଶାଯାଇନି। ଏଇଟା ବି ଦେଇଥିଲେ ଭଲ ହେଇଥାନ୍ତା। ଯଦି ଏଇ ଚ୍ୟାନେଲରେ ବି ଦେଉଛନ୍ତି, ଠିକ୍ ହବ। କିନ୍ତୁ ଯେହେତୁ ଭାଇଙ୍କର ସବସ୍କ୍ରାଇବର ଟିକେ କମ୍ ଅଛନ୍ତି, ରିଟର୍ନ ଟିକେ ମିଳିବନି। ତ କଥା ହେବା, ଆଉ ଟିକେ କ'ଣ ହେଇଥାନ୍ତା। ଦେଖନ୍ତୁ, ଆକ୍ଟିଂ ଲେଭେଲ ଆଉ ଟିକେ ହେଇଥାନ୍ତା ଯାହା ଲାଗୁଛି। ଯେତେବେଳେ ଭିଲିଆନ ଏଣ୍ଟ୍ରି କରୁଛନ୍ତି, ସ୍କ୍ରିନସଟ୍ ବି ଲଗେଇ ଦେଉଛନ୍ତି, ଦେଖନ୍ତୁ। ଭିଲିଆନ ଯେତେବେଳେ, ସାଇଡ୍ ଭିଲିଆନ ମାନେ ବି ଅଛନ୍ତି, ସେମାନେ ଚାଲି ଚାଲି ଯାଉଛନ୍ତି, ସେତେବେଳେ କିଛି ଜଣ ଭାଇ ଅଛନ୍ତି ଯାହାକି କ୍ୟାମେରାକୁ ଅନେଇ ଦେଇଛନ୍ତି। ସେଇଟା ଟିକେ ଧ୍ୟାନ ଦେବେ। ସେଇଟାକୁ ଯଦି ଟ୍ରେଲରରେ ପକେଇ ଦେଇଛନ୍ତି, ଠିକ୍ ଅଛି, କିନ୍ତୁ ଫିଲ୍ମ ଯେତେବେଳେ ଏଡ଼ିଟ୍ କରୁଛନ୍ତି, ସେ ପ୍ରତି ଟିକେ ଧ୍ୟାନ ଦେବେ। ସେଇଟାକୁ ଟିକେ କ'ଣ କରିବେ ଗୋଟେ। ଆଉ ଦେନ୍ କଲର୍ ଗ୍ରେଡିଂ, କଲର୍ କାମ ଟିକେ ହବ ଭାଇ। କଲର୍ କାମ ଠିକ୍ ଅଛି, ବଜେଟ୍ ସର୍ଟ ଅଛି, କିନ୍ତୁ ଯେତିକି ବି ଇନଭେଷ୍ଟ କରିଛନ୍ତି, ସେତିକିରେ କଲର୍ କାମ ଟିକେ ଆଉ ଟିକେ କରିବେ, କଲେ ଭଲ ହବ। ଆକ୍ଟିଂ ଲେଭେଲ ଆଉ ଟିକେ ଦରକାର। ଏଇଆ ନୁହଁ କି ବଡ଼ ଫିଲ୍ମ ହେଉଛି, ବଡ଼ କ୍ୟାମେରା ଲାଗୁଛି, ବଡ଼ ଡାଇରେକ୍ଟର ଅଛନ୍ତି ତାଙ୍କ ଆଗରେ, ସେଇଆ ନୁହଁ। ଆମେ କମ୍ ବଜେଟରେ କେମିତି ବେଟର କ୍ୱାଲିଟି ଦେଇପାରିବା, ଏଡିଟିଂ ହଉ, ଆକ୍ଟିଂ ଲେଭେଲ ହଉ, ଦେନ୍ କଲର୍ କାମ ହଉ, ବିଜିଏମ୍ ହଉ। ବିଜିଏମ୍ଟା ଭଲ ଲାଗୁଛି ଭାଇ। ଏ ଦଶହରାରେ ପକାନ୍ତୁ। କେଉଁ ମୁଁ କହିବାରେ ଗୋଟେ ବଡ଼ ଚ୍ୟାନେଲରେ ପକାନ୍ତୁ, ଯାହାକି ଆପଣଙ୍କୁ କିଛି ରିଟର୍ନ ମିଳିପାରିବ। ଆଉ ଏଇଥିରେ ଯଦି ଷ୍ଟ୍ରଗଲ୍ କରିବେ, ଠିକ୍ ଅଛି, କରି ଚାଲନ୍ତୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏମିତି ସର୍ଟ ଫିଲ୍ମ ଓଡ଼ିଶାରେ ହେବା ଦରକାର। ବହୁତ କମ୍ କରୁଛନ୍ତି ସର୍ଟ ଫିଲ୍ମ। ଭଲ କଣ୍ଟେଣ୍ଟ ନେଇକି ଆସିଲେ ନିହାତି ଭାବେ ଲୋକମାନେ ଭଲ ପାଇବା ଦେବେ। ଫିଲ୍ମରେ ଯେତିକି ଖର୍ଚ୍ଚ ହେଉଛି, ସେତିକି ପାଇପାରୁନାହାନ୍ତି କିଛି କିଛି ଫିଲ୍ମରେ। ଏବେ ଏବେ କିଛି ଫିଲ୍ମରେ ପାଉଛନ୍ତି, ବଢ଼ିଆ ଚାଲିଛି ଏବେ, କାହିଁକି ନା ୟୁନିକ୍ କଣ୍ଟେଣ୍ଟ। ତ ଆପଣଙ୍କୁ କ'ଣ ଲାଗୁଛି, ନିହାତି ଭାବେ କମେଣ୍ଟ କରନ୍ତୁ।